कहंती ब्रह्मा कुमार सुण राजन धर्म सार कार्तिक व्रते जहा अच्छी हबीस अर्थे जहा ताहा मानिबा विधि मते संसार जनकर हिते आज से कार्तिकर नियम विधि आप्यायित करने को निमंत्रण करछंती पुरीर चोडंग साहिर निरंजन मिश्र और धर्मपत्नी सबिता मिश्र तबे आसंतु नमस्कार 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 सविता मिश्र निरंजन मिश्र सविता मिश्र परिवार पुंटुना को अपेक्षा करवा जो आग्रह समस्त मुहरें बर्तमान हस खुशी सारा परिवार अवश्य घरटा भिड़ हबिषपाई आपन हेले निरंजन मिश्र आज्ञा कौन करते आज्ञा रेवेन्यू इन्स्पेक्टर अच्छा पुरी रे पिपिल अच्छा पिपिल अच्छा तुम ना कौन सुश्री मिश्र कौन कर दी इंजीनियरिंग आप तो सविता मिश्र माँ परिचय टी जानपारिनी ये है मो शाशु कौन माँ ना रत्नमणि मिश्र रत्नमणि मिश्र अच्छा ये मौसी शाशु भौणी कर हाँ तो भौणी तो मुझे जाऊँ से तो भौणी भले लगुच अच्छा हो तबे आज ये हबिषे पुंटुन कहीं डाकिले यहाँ कार्तिक मास हाँ तेणु कार्तिक मसरे तीस दिन पर्यंत हबिष रोसे शाशु मऊसु समस्ते हबिष रोसे आम पर भी हबिष रोसे कर गोटे दिन आम साथ हबिष अरे बाबा पुंटुर एपर्त कौन हबिष अनुभूति ना जहाँ आज आप इच्छा तो मुझे जान नी अवश्य आप कहला मोर इच्छा है जहाँ से इच्छा आप पूरण करेंगे ये हबिषे कि भजन कीर्तन तो कार्तिक मसटा केवल भजन कीर्तन करवाई आउ किसी ना गान केवल ठाकुर को दर्शन कर ठाकुर गीत गाइब ठाकुर पूजा कर मन बड़ दांडे थरे मन बड़ दांडे थरे आस जगन्नाथ ये कौन आज खोई भाभी अगस्ती शाग से केवल कार्तिक मास रे ही हाँ जानी अगस्ती शाग कि मुझे खाई ना आज ये कार्तिक मास रे कार्तिक मास रे ही खाते अगस्ती शाग आउ अन्य को मास रे अगस्ती शाग को ये अन्न डाला फला कि देबी खाली अगस्ती शाग आ गया अन्न देबी डालमा देबी अगस्ती शाग देबी आउ कार्तिक मास रे ही गोटे स्वतंत्र पिठा थाए सेटा होची गोइठा हां हां सेटा गोइठा पिठा सेटा भी खइबे अरे वाह आज पुंटु भाई के देखु जळु जळु के आज तबे गृहिणी आपण मान पई आज हबिषर अगस्ती सागर रोसे अच्छी तो रोसे करेंगे सविता मिश्र आ डेरी कहीं करवा चलत सविता मिश्र रोसशाला जावा और शिखा हबिष अगस्ती सागर रोसे चल मधु मांसादि जे आमिष कोलथ मसूर जे मांस वर्तिका आदि कंटा फल कुष्मांड आदि मधुराल अगस्ती बिनु जेते साक कार्तिके बर्जीव तेतेक
आउ आगकु जाउनी हबिष मास हबिष उपरे संपूर्ण वर्णना आपण कार्तिक महात्म्य पाइबे किंतु ए जो कार्तिक महात्म्य जो हबिष जहाँ कौन खाइबा कौन न खाइबा षष्ठ अध्याय रे आपण निश्चित निश्चित पढ़ले जानिबे तबे कुंटुन नाय पई आज हबिषर जो अगत सागटे करिवे कौन कौन सब सामग्री आपण व्यवहार करिवे टिके आम गृहिणी मानु कहि अगस्ती सागरे साधारणत मुग किछि सारु नड़िया आ अगस्ती पत्र अच्छा ये हला अगस्ती साग अगस्ती साग ई कोठ पाइले एटा बहुत कष्ट रे मिले किंतु केवल कार्तिक मास रे ही मिले आ वर्ष सारा ए साग मिलेनी कार्तिक मास रे जो माने हबिष करथांती सेई माने ई अगस्ती साग को खांती केवल सारु मुग कदळी आउ अगस्ती साग आउ तादेरे भी आमे सबु समय रे फ्रीडम यूज करू किंतु कार्तिक मास रे ही जेतु मो सासु आ मा सासु हबिष करचनी मु तांगु हबिष रोसी करिक दिए से केवल घिया रे ही सेटा रोसी होय आउ थरे आमे गृहिणी मान को कहि दियंतु कोन कोन ई अगस्ती साग तयारी कला बळे सामग्री आपण व्यवहार करथिन आउ थरे कहि दियंतु मुग अगस्ती साग सारु नडिया जीरा घिया लुण तनु केवल कार्तिक मास रे आपण घिया खाउचंती बाकी त समय रे आपण फ्रीडम तेल यूज करू अरे वाह क्या बात आरंभ करिबा आगे मुगटी को मुगटी को सामान्य माने बेसी कड़ा न करिक रे ठीक भाजी दो हल्का भाजी बा हल्का रे ठीक भाजी दो अच्छा आपन को सासु आ माउसी आगे ये सासु तो पाखरे ओछंदी आगे माउसी का प्रत्येक ई कार्तिक समय आपन पाखरे आपन पाखरे मो पाखरे रहंती हां आगे केवल ई हबिष मासडा पेंगा रहंती दी मौनी जाको हबिष करंती एथि अति कार्तिक मास जक तांकर होबिस आपन मन होबिस आज्ञा नै हमर होबिस हम कहू छी खाद्य पदार्थ आउ त आपन माथ मास करि परिबे किछि नै आमे तांको होबिस मु रसोई कर दिए तांको साथरे सभी भोजन करे अच्छा हां डाली बासना जहा जणा पडलनी डाली भजा हेई गेलनी भजा हेई गेला ठीक अछि ताकु बाहर कर दबा नै तदरे पानी पके के धोई देख रे पुनी अच्छा नियो पानी पकान भजा सरला पर धोआई प्रथम मुगटा को भाजी देले भाजी दे किसी पा पकड़े पकड़ा धोई देले धोई देला आउ थे पुणी पानी देले गोटे ग्लास पानी देली सारू चुन चुन ही कटा ही धुआ ही थुआई सारूटा पड़ सागर केवल सारू पड़े केवल सारू पड़े आ कि पड़े मुग सारू बस आज्ञा कभर दिहला एमती किसी जगन्नाथ अनुभूति आपरे ना टे भारी शुणा को मोर इच्छा हुए मुझे भारी अनुभूति शुणे कहीं जगन्नाथ ओल्ले आसती तो आम पाक कि लीला कर दे पुणी पलाती एभली किसी विचित्र लीला आप जीवन अच्छी कि मत कहे दस वर्ष तेज़ नागार्जुन बेस होता से आमर शाशु शशुर समस्ते आम भी बहु आम भी बाहर को जाऊन बेसी आर बहुत इच्छा था जगन्नाथ को दर्शन करने नागार्जुन बेस दर्शन करने चिंता करमी जी मैंने बहुत सर 14 वर्ष कौन पड़े तो बहुत मानते गुंडीचा मंदिर ठूँ लाइन लगी थाए आम दीजा सांग जीवापी दीजा मो स्वामी आयर जाइलु कि देख लु एत परिमाण लाइन कौन करूँ केमती जीव जगन्नाथ दर्शन तो करहबन कि बहुत इच्छा होता है केमती नागार्जुन बेस मानते प्रथम कर देखू मैंने आम लाइफ भितर आम नागार्जुन बेस के देखू से कि देखला बेलू गोटे पुलिस कौन कला ना आमरी इंडियान बेंगली सामने एमती पूरा दुर्छड़ा करदे दुर्छड़ा करदे आम दिज जाक ठिया हो सतु सतु देखला बेलू मैंने आम जब गुंडीचा मंदिर ठूँ भी दर्शन ठिया ही था दर्शन भी पाई ना आम रात 4 जाइलु दर्शन करने दर्शन भी पाई कि आड़ेलो से ठिया हलु घंटा भितर ठाकुर को दर्शन करके पुणी सका पूरा भोर भोर को आसिक घर पहुँची जाइए मैं सब गुड़ाक प्रभु निजे कौन अवस्था तार बर्तमान मुग सीझीगला मुगटा पूरा सीझीगला नड़ियाटा पक अगस्ती शागटा पक अच्छा अगस्ती शागटा बहुत कम सीझे से पक मैंने सांगे सांग काढ़ अगस्ती शागटा पक अगस्ती शागटा फुटण से पड़े सेटा मुग उपरे ही सीझे कहीं फुटण से पकईदे से कसा लगे फितुलिया लगे लुण लुण पक तीन मिनिट पर्यंत घोड़े दबा तीन मिनिट भर शागटा हो तापरे ए डंकी रे आमे घिओ नबा एटा केवल कार्तिक मास पे घिओ रे करा जाय नचे अन्य दिन रे काई घिओ नले
ଘିଅଟା ଏଇଟା ଫୁଟଣା, ଏଇଟା ସବୁ ଶାଗ ଫୁଟଣା ଫୁଟି ଶାଗଟା ପଡ଼େ, କିନ୍ତୁ ଏ ଶାଗଟା ସିଝି ସାରିଲା ପରେ ଫୁଟଣାଟା ପଡ଼େ, ସେଇଟା ହେଉଛି ବିଶେଷତ୍ୱ। ଦେଖନ୍ତୁ ଏଥର ଶାଗଟା ପ୍ରିପାରେସନ ହେଇଗଲା, ଖାଲି ଫୁଟଣାଟା ଫୁଟେଇକି ତା ଦେହରେ ପକେଇଦେବା। ଲଙ୍କା ପକେଇ ପାରିବା? ଲଙ୍କା ଭବିଷ୍ୟତ ଖାଆନ୍ତି, ଲଙ୍କା ଖାଆନ୍ତିନି, କେବଳ ଅଦା ହିଁ ଖାଆନ୍ତି, ଅଦା ଆଉ କମଳା ବାସ। ଆଜ୍ଞା, ଟିକେ ଫୁଟିଯାଉ। ଏକୁ ଭଲ ଘିଅ ୟୁଜ୍ କରିପାରିବେ, ଡାଲଡା ଘିଅ ବି ୟୁଜ୍ କରିପାରିବେ, କେବଳ ଘିଅରେ ହିଁ ହୁଏ। ଜିରାଟା ଟିକେ କଳା ମାନେ ମେରୁନ୍ କଲର୍ ପଡ଼ିଗଲେ ଘୋଡ଼େଇ ଦେଲେ ତା ସ୍ମେଲ୍ଟା ତା ଦେହରେ ରହିବ। ଶାଗ ପ୍ରିପାରେସନ ହେ ପ୍ରସ୍ତୁତ। ତେବେ ଏ ଅଗସ୍ତି ଶାଗ ତିଆରି ପାଇଁ ସବିତା ମିଶ୍ର କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆସନ୍ତୁ ଆଉ ଥରେ ଜାଣିଯିବା। ପ୍ରଥମେ କିଛି ମୁଗ ଯାଇ ନେଇ କଡ଼େଇରେ ହାଲକା ଭାବରେ ଭାଜି ଦିଅନ୍ତୁ। ଭଜା ମୁଗ ଡାଲିକୁ ଧୋଇ ଦିଅନ୍ତୁ। ଏଥର କଡ଼େଇରେ ରଖନ୍ତୁ ମୁଗ ଡାଲି, ସେଥିରେ ଦିଅନ୍ତୁ କିଛି ପାଣି, କିଛି କଟା ସାରୁ, ଢାଙ୍କୁଣି ଦେଇ କିଛି ସମୟ ସିଝାନ୍ତୁ। ତାପରେ ଏଥିରେ ଦିଅନ୍ତୁ କିଛି କୋରା ନଡ଼ିଆ, ଦିଅନ୍ତୁ ଅଗସ୍ତି ଶାଗ, ସ୍ୱାଦ ଅନୁସାରେ ଲୁଣ ଓ ପାଣି ବି ଦିଅନ୍ତୁ। ଅଳ୍ପ ସମୟ ସିଝାନ୍ତୁ। ଶାଗ ସିଝିଯିବା ପରେ ଚୁଲିରୁ ଓହ୍ଲାଇ ଆଣନ୍ତୁ, ଆଉ ସେଥିରେ ଦିଅନ୍ତୁ ଗୁଆ ଘିଅ ଓ ଜିରାର ଛୁଙ୍କ। ଛୁଙ୍କ ଦେବା ପରେ କିଛି ସମୟ ଢାଙ୍କୁଣି ଦେଇ ରଖିଦିଅନ୍ତୁ, ଆଉ ତାପରେ ଢାଙ୍କୁଣି ଖୋଲି ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏଥର ହବିଷାର୍ଣ୍ଣ ସାଙ୍ଗରେ ପରଷି ଦିଅନ୍ତୁ ଅଗସ୍ତି ଶାଗ। ଆମେ ତ ରୋଷେଇ କଲେ ଅଗସ୍ତି ଶାଗ, ଅଗସ୍ତି ଶାଗ ହେଲା ହବିଷ୍ୟ ଡାଲମା। ଆଜ୍ଞା, ମାନେ ଟେଷ୍ଟଟା କେମିତି ଅଛି? ନାଇଁ, ବିଶେଷତଃ ଏଇଆ ସବୁଦିନର ଡାଲମା, ବା ଆମେ ଯାହା ଘରେ ଡାଲମା ଖାଉଛୁ ବା ଯାହା ଖାଇଛୁ, ଏ ଡାଲମା ନିହାତି ଭାବରେ ସ୍ୱତନ୍ତ୍ର, ଆର ଗୋଟେ ଅଲଗା ପରିଚୟ ରହିଛି। ଏ ଡାଲମାରେ ହଳଦୀ ପଡ଼େ ନାହିଁ? ହଁ, ମୁଁ ସେଇଟା ଦେଖୁଛି, ସେଇଥିପାଇଁ କହିଲି ଏ ଡାଲମାରେ ହଳଦୀ ନାହିଁ, କିନ୍ତୁ ସ୍ୱାଦ ବି କିଛି କମ୍ ନୁହଁ। ନିହାତି ଯେ ହବିଷ ହେଲେ ହବିଷ ଡାଲମା ହେବ ସେମିତି କିଛି ମାନେ ନାହିଁ, ଯେହେତୁ ଏଇଟା ଅତିରିକ୍ତ ରୁଚିକର ହେଇଛି, ରୁଚିପୂର୍ଣ୍ଣ ହେଇଛି, ଆପଣମାନେ ଘରେ ମଧ୍ୟ ଏଇ ହବିଷ ଡାଲମାଟେ କରିକି ଖାଆନ୍ତୁ। ଆଉ ସବିତା ମ୍ୟାଡ଼ାମ୍ ତ କହିଦେଲେ କ'ଣ କ'ଣ ସବୁ ପଡ଼ୁଛି, ଏଇ ଆଉ ଥରେ ଟିକେ ହବିଷ ଡାଲମା ଟିକେ କହିଦେଲେ କ'ଣ କ'ଣ ପରିବା ପଡ଼ୁଛି ଆପଣଙ୍କର? ମୁଗ, ସାରୁ, କଦଳୀ, ନଡ଼ିଆ, ଅଦା ଆଉ ଓଉ, ଆଉ ଘିଅ ଜିରା ଫୁଟିବ ଯେମିତି ଆମେ ଶାଗରେ ଫୁଟିଲେ ସେମିତି ଫୁଟିବ। ଆରେ ବା, ମୁଁ ଛଳନା କରିକି ଖାଉନି, ମୁଁ ତ ପ୍ରଥମ ଥର ଅଗସ୍ତି ଶାଗ ଖାଉଛି, ଭଲ ଲାଗୁଛି। ଆମର ଏ ସବୁଦିନର ଖାଦ୍ୟ ବାପା ମାସ ଯାକର ନାଇଁ, କିଛି ତ ମାସ ଯାକର ଖାଇବୁ, ସବୁବେଳେ ତ ନୂଆ ନୂଆ ଲାଗିବ ନିଶ୍ଚିତ ଭାବରେ। ଏ ଗୋଟେ ଶାଗ ମୁଁ ଆଜି ଯାହା ଖାଇଲି ଯେତେ ଥର ଖାଉଛି ଭଲ ଲାଗୁଛି। ଆପଣ ମାସ ଯାହା ଖାଇଲେ କିଛି ତିନି ମାସ, ଚାରି ମାସ, ପାଞ୍ଚ ମାସ, ବର୍ଷ ଯାହା ଖାଇଲେ କିଛି ଖରାପ ଲାଗିବନି। ସେ ରାଧା ଦାମୋଦରଙ୍କ ଦୟା, ଆମର କିଛି କାମ ସବୁ ତାଙ୍କ ଦୟା। ଆପଣ ମୋତେ କିଛି ପଚାରନ୍ତୁ ନ ପଚାରନ୍ତୁ, ମୋର ଆପେ ଆପେ ଦୁଇ ଧାଡ଼ି ଆପଣଙ୍କୁ କହିବାକୁ ଭାରି ଭଲ ଲାଗୁଛି, ମୁଁ ଆପେ ଆପେ କହିଦେଉଛି। ତିରିଶ ଦିନରୁ ଗୋଟିଏ ଦିନ ମୁଁ ପଢ଼ିଲି କାର୍ତ୍ତିକ ଧାରାରେ, ତିରିଶ ଦିନରୁ ଗୋଟିଏ ଦିନ ମୁଁ ପଢ଼ିଲି କାର୍ତ୍ତିକ ଧାରାରେ, ହବିଷ୍ୟାଳି ସାଙ୍ଗେ ହବିଷ ଖାଉଛି, ହବିଷ୍ୟାଳି ସାଙ୍ଗେ ହବିଷ ଖାଉଛି ସବିତା ଦେବୀଙ୍କ ସେବାରେ, ହବିଷ୍ୟାଳି ସାଙ୍ଗେ ହବିଷ ଖାଉଛି ସବିତା ଦେବୀଙ୍କ ସେବାରେ। ଆ କି ଆନନ୍ଦ ଏ ଧର୍ମରେ, କି ଆନନ୍ଦ ଏ ଧର୍ମରେ, ଏବେଠୁ ଅନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏବେଠାରୁ ଅନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଯାଆନ୍ତି କି ଏ ଧାମରେ, ଏବେଠାରୁ ଅନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଯାଆନ୍ତି କି ଏ ଧାମରେ, ରହିଯାଆନ୍ତି କି ଏ ଧାମରେ। ଆହା, ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣ ପାଇଁ, ଫ୍ରିଡ଼ମ୍ ନିଅନ୍ତୁ, କାର୍ତ୍ତିକ ଗଲେ ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ହେଲା।
ହବିଷ କାମ ସାରି ସେ କାମ ସବୁ ତୁଟେ ତୁଟେ ଦେଇ ପୁଣ୍ଟୁ ଆଜି ପହଞ୍ଚିଛି ପୁରୀର ନୀଳଚକ୍ର ନଗରରେ, ଏଇ ଅଠନଳା ପାଖାପାଖି। ସେଠି ରଖିଛନ୍ତି ଅନିଲ କୁମାର ମହାରଣା ଏବଂ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣପ୍ରଭା ମହାରଣା। ଘରେ ଆସି ପହଞ୍ଚିଲି, ସାରା ପରିବାର ସମସ୍ତେ ବ୍ୟସ୍ତ। ଅନିଲ ବାବୁ ତାଙ୍କ ସାନ ଭାଇ ବୋଧେ, କ'ଣ ନା? ରୂପେଲ କୁମାର ମହାରଣା। ରୂପେଲ? ଆଜ୍ଞା। ଆରେ ବାଃ, ରୂପେଲ କୁମାର ମହାରଣା। ଆଉ ମା? ଆଜ୍ଞା। ମାଆଙ୍କ ନାଁ? ଉର୍ମିଳା। ଉର୍ମିଳା ମହାରଣା। ଆପଣ ହେଲେ ପରିବାର ମୁଖ୍ୟ? ଆଜ୍ଞା। କ'ଣ ନା? ରାମଚନ୍ଦ୍ର ମହାରଣା। ରାମଚନ୍ଦ୍ର ମହାରଣା। ଯେ ମଧ୍ୟ ମଧ୍ୟ ଆପଣ କ'ଣ କରନ୍ତି କୁହନ୍ତୁ? ପଟ୍ଟଚିତ୍ର ଆର୍ଟିଷ୍ଟ ମୋ ଘର ରଘୁରାଜପୁର। ମୁଁ ତ ସେଇ କଥା ଭାବୁଛି, ପଟ୍ଟଚିତ୍ର ହଁ ରଘୁରାଜପୁର ଅଛନ୍ତି ପଟ୍ଟଚିତ୍ର? ରଘୁରାଜପୁର ଆମ ଘର। ମୁଁ ଏଠି ଆଜ୍ଞା 15 ବର୍ଷ ହେଲା ଏଠି ଆସିକି ଘର ଖଣ୍ଡେ କରିକି ଏବେ ନୀଳଚକ୍ର ନଗରରେ ଏଠି ପିଲାମାନଙ୍କୁ ସବୁ ଟ୍ରେନିଂ ମାଧ୍ୟମରେ ବହୁତ ପିଲା ମୋ ପାଖରୁ ଗଲେଣି ପଟ୍ଟଚିତ୍ର ଶିଖିକି, ବୁଝିଲେ। ଆଉ ବର୍ତ୍ତମାନ ପିଲାମାନେ ସବୁ ଏଇ 3ଟି ପୁଅ ଏଇ ପଟ୍ଟଚିତ୍ର କାମ କରନ୍ତି, ଆଉ ମୁଁ ବି ତାଙ୍କ ସାଥିରେ ମିଶିକି ଏଇ ପଟ୍ଟଚିତ୍ର ସେମାନେ ସବୁ ତୁଳି ଧରୁଛନ୍ତି। ଆଜ୍ଞା, ଯେହେତୁ କୋଳିଙ୍କ ପ୍ରଥା ପରମ୍ପରା ପରମ୍ପରା ତମେ ସବୁ ତୁଳି ଧରିଲେଣି? ଆଜ୍ଞା। 3 ଜଣ ଯାକ ଏଇ କାମ କରୁଛନ୍ତି, ମାନେ ଆପଣଙ୍କ ଆବସେନ୍ସରେ ବୋଧେ ସେମାନେ ଏଇ କଳାଟାକୁ ପରିବାର ଭିତରେ ବଜେଇ ରଖୁଛନ୍ତି। ବହୁତ ଜାଗାରେ ମଧ୍ୟ ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ କାମ ସବୁ କରି ଆସୁଛୁ, ବହୁତ ବଡ଼ ବଡ଼ ଜାଗାରେ। ପୁଣ୍ଟୁ ବୁଲୁଛି ଭାତ ଖାଦ୍ୟର ପରମ୍ପରା ଖୋଜୁଛି, ପାରମ୍ପରିକ ଖାଦ୍ୟ ଖୋଜୁଛି, ଯାହା ଖୋଜି ଖୋଜି ଆସି ପୁଣି ପାରମ୍ପରିକ କଳା ଯେଉଁଠି ଚର୍ଚ୍ଚା ହେଉଛି ସେଇ ପରିବାର ପହଞ୍ଚିବ, ବୁଝିଲେ। ବହୁତ ବଢ଼ିଆ କଥା, ପରମ୍ପରା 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 ହେଇ ଚାଲିଛି ଆଉ ଚାଲିଛି। ଆଚ୍ଛା, ଇଏ ଆମର ବୋହୁ ନାହାନ୍ତି କି? ରୋଷେଇ କରୁଥିଲେ ପୁରା ବୋହୁ ପୁଣ୍ଟୁ ପାଇଁ ଖାଇବା ଦିଏ। ଓହୋ, ଡାକୁନ୍ ଡାକୁନ୍ ଟେ ବୋହୁ ଦେଖିବା କଥା ନା? ଲକ୍ଷ୍ମୀ ଦେବୀ ଆସନ୍ତୁ। ସତରେ ଲକ୍ଷ୍ମୀ ଟି, ଏଇ ଯେଉଁ ପଞ୍ଚକ 5 ଦିନ ଲକ୍ଷ୍ମୀନାରାୟଣ ପୂଜା ମାନେ ମୋ ଆଗରେ ବର୍ତ୍ତମାନ ଏଇ ଲକ୍ଷ୍ମୀ ଆଉ ନାରାୟଣ। ଆଚ୍ଛା, ତାହେଲେ ଏ ଘରେ ପୁଣ୍ଟୁ ନାୟକ କାର୍ଯ୍ୟକ୍ରମ ସମସ୍ତେ ଦେଖନ୍ତି ସବୁବେଳେ ନା କେବଳ ବୋହୂ ଆମର ଦେଖନ୍ତି? ନାଇଁ ନାଇଁ, ହଁ ସବୁବେଳେ ଆମ ଘରେ ଖୁସି ଲାଗେ, ଆନନ୍ଦ ଲାଗେ, ଆମେ ସେଇ ଟାଇମଟାକୁ ଜଗିକି ଥାଉ ଆଉ ଦେଖୁ। ହଁ, ଆଜି ପୁଣ୍ଟୁଣ ପାଇଁ କ'ଣ ରୁଚିକର ପୂର୍ଣ୍ଣ ଖାଦ୍ୟ କ'ଣ ଅଛି? ମୁଗ ଗୋଲାପଜାମୁନ। ମୁଗ ଗୋଲାପଜାମୁ? ଆଜ୍ଞା। ଗୋଲାପଜାମୁ ମୁଗରେ ବି ହେଇପାରେ? ଆଜ୍ଞା, ଆପଣ ଖାଇକି ଦେଖନ୍ତୁ। ସେଇଟା ତ ପୁଣ୍ଟୁଣ ପ୍ରତ୍ୟେକ ଗୁରୁଣୀ କହନ୍ତି ଖାଇକି ଦେବୁ, ଆମେ ତ ଆଇଛି ଖାଇବା। ଆଚ୍ଛା, କି ତୁମେ ନିଜେ କରିଛ? ଆଚ୍ଛା ହଉ, ଯିବା ମୁଗ ଗୋଲାପଜାମୁ ଧରିବା ଆଉ ଆସନ୍ତୁ। ସତରେ ତୁମେ ଲକ୍ଷ୍ମୀ? ସତରେ ଲକ୍ଷ୍ମୀଙ୍କ ହାତରେ ପ୍ରକୃତରେ କ'ଣ କହିବି, ଏ ତ ପୁରୀ ଶ୍ରୀକ୍ଷେତ୍ର ଯାହା ଧରିଲେ ଏଠି ଅମୃତ, ତୁମେ ପ୍ରକୃତ ଲକ୍ଷ୍ମୀ, ବହୁତ ସୁନ୍ଦର କରୁଛ ଏଇ ମୋଗଟି। ଓହୋ, ନାଇଁ ମନେ କାଇଁ ରଖିଲେ, ମନେ କାଇଁ ରଖ, ପ୍ରକୃତରେ ହେଇଛୁ। ଆଚ୍ଛା, ଏଇ ଯେଉଁ ଏତେ ସୁନ୍ଦର ଗୋଲାପଜାମୁ କେମିତି ହେଲା ଟିକେ ଆମ ଗୃହିଣୀମାନେ ଜାଣିବେ ନି? ଆଜ୍ଞା। କ'ଣ କେମିତି ହେଲା? ପ୍ରଥମେ ମୁଗକୁ ହେଉଛି ସିଝେଇ ଦେବା, ସେଥିରେ ଆମେ ହେଉଛି ଖୁଆ ଆଉ ମଇଦା ଗୁଜୁରାତି ଗୁଣ୍ଡ ଟିକେ ପକାଇ ଚକଡ଼ି ଦେବା। ମଇଦାକୁ ଏମିତି ଗୋଲ କରିକି ଯେତେବେଳେ ମୁଗଟାକୁ ଆମେ କରିବା, ତା ଭିତରେ ଗୋଟେ କାଜୁ ଦେଇଦେବା, ଦେଇକି ତା'ପରେ ତେଲରେ ଛାଣିବା, ଛାଣିକି ଶିରାରେ ପଡ଼ିବ। କେଉଁ ତେଲ? ଫ୍ରିଡମ୍ ତେଲ। ଫ୍ରିଡମ୍? ନାଇଁ ଆଜ୍ଞା, ସତରେ ବହୁତ ବଢ଼ିଆ ହେଇଛି। ତେବେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆସନ୍ତୁ ଆଉ ଥରେ ଜାଣିଯିବା। ପ୍ରଥମେ କିଛି କଞ୍ଚା ମୁଗକୁ ସିଝାଇ ସେଥିରେ ଖୁଆ ମଇଦା ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଚକଟି ଦିଅନ୍ତୁ। ଏହି ଚକଟାରୁ ଗୋଲ ଗୋଲ କରି ଗଢ଼ି ଦିଅନ୍ତୁ ଗୋଲାପଜାମୁନ। ଏହି ଗୋଲାପଜାମୁନ ମଝିରେ ଆପଣ ଗୋଟିଏ ଗୋଟିଏ କାଜୁ ମଧ୍ୟ ଦେଇପାରିବେ। ଏଥର ରିଫାଇନ୍ ତେଲ ଗରମ କରନ୍ତୁ
ଆଉ ଗଢ଼ା ଯାଇଥିବା ଗୁଲାବଜାମୁନକୁ ଛାଣି ଦିଅନ୍ତୁ। ଏହି ଛଣା ଗୁଲାବଜାମୁନକୁ ଗରମ ଥିବା ଅବସ୍ଥାରେ ହିଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଚିନି ସିରାରେ ପକାନ୍ତୁ ଆଉ ପରଷି ଦିଅନ୍ତୁ ସ୍ୱାଦିଷ୍ଟ ମୁଗ ଗୁଲାବଜାମୁନ। ଛନ୍ଦି ମୁଁ ଯାଉଛି, ବାନ୍ଧି ମୁଁ ଯାଉଛି, କି ଉତ୍ତର ଦେବି ବସି ଭାବୁଛି। ଛନ୍ଦି ମୁଁ ଯାଉଛି, ବାନ୍ଧି ମୁଁ ଯାଉଛି, କି ଉତ୍ତର ଦେବି ବସି ଭାବୁଛି। ଶ୍ରୀକ୍ଷେତ୍ର ଧାମରେ ଯାହା ଖାଇଦେଲେ ସତେ କି ଅମୃତ ଝରି ପଡ଼ୁଛି। ଶ୍ରୀକ୍ଷେତ୍ର ଧାମରେ ଯାହା ଖାଇଦେଲେ ସତେ କି ଅମୃତ ଝରି ପଡ଼ୁଛି। ଏ ତ ଲକ୍ଷ୍ମୀଙ୍କ ହାତର ଭୋଗ, ଏ ତ ଲକ୍ଷ୍ମୀଙ୍କ ହାତର ଭୋଗ। ପ୍ରଭୁ ଜଗନ୍ନାଥ ହାତ ନ ଟେକିଲେ, ପ୍ରଭୁ ଜଗନ୍ନାଥ ହାତ ନ ଟେକିଲେ ହବ ନାହିଁ ପାଗ ଯୋଗ। ପ୍ରଭୁ ଜଗନ୍ନାଥ ହାତ ନ ଟେକିଲେ ହବ ନାହିଁ ପାଗ ଯୋଗ। ଆହ ବହୁତ ବଢ଼ିଆ, ପ୍ରକୃତରେ ମା ଲକ୍ଷ୍ମୀ ତୁମ ଉପରେ ପ୍ରସନ୍ନ ହେଇଛନ୍ତି, ଆକୁ ଯେତେବେଳେ ରୋଷେଇ କରୁଥିଲ ଆହ ଚମତ୍କାର। ତେବେ ଆପଣ ପୁଣ୍ଟୁ ନନାକୁ ଡାକି ଏତେ ସୁନ୍ଦର ଭାବରେ ବୋହୁଙ୍କ ହାତ ତିଆରି ଖାଇବାଟେ ଦେଲେ, ପୁଣ୍ଟୁ ଭାରି ଖୁସି। ତେବେ ଫ୍ରିଡମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ, ଆଜ୍ଞା ଫ୍ରିଡମ୍ ନିଅନ୍ତୁ, ଫ୍ରିଡମ୍ରେ ରୋଷେଇ କରନ୍ତୁ, ଫ୍ରିଡମ୍ରେ ଦେଖିଲେ ଘରଟା କେତେ ସୁନ୍ଦର ଆୟୋଜନ। ମୁଁ ବାରମ୍ବାର ସେ ଗୋଟିଏ କଥା କହିଛି, ଆପଣ ମଧ୍ୟ ସେଇଭଳି ଭାବରେ ସୁନ୍ଦର ଆୟୋଜନଟେ କରନ୍ତୁ, ଯେଉଁଟାକି ପରମ୍ପରାର ଆୟୋଜନ ହେବ ପୁଣ୍ଟୁ ନନା ପାଇଁ। ଆପଣ ଡାକନ୍ତୁ, ପୁଣ୍ଟୁ ନନାକୁ ଡାକିବାର ତ ସବୁବେଳେ ନମ୍ବର କହିଦେଇଛି, ତଥାପି ଆଜି ଆଉ ଥରେ କହୁଛି, 985-32-698-33, 985-32-698-33। ତେବେ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।